ଅନ୍ନ, ମୁଗ ଡାଲି, ସଜନା ଶାଗ ପଡ଼ି ମୁଗ ଡାଲି ହେଇଛି, କଳମ ଶାଗ, ସଜନା ଶାଗ ଭଜା, ରସୁଣ ଶୁଙ୍ଖ ମରା ହେଇଛି, ଆଳୁ ବଘରା, ପିଆଜ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପଡ଼ି ଆଳୁ ମାନେ ଭର୍ତ୍ତା ହେଇଛି ଚୋଖା। ଏଠି ପିଆଜ ଅଛି ଆଜ୍ଞା, ଲୁଣ ଅଛି, ଆଚାର ଅଛି, କଞ୍ଚା ଲଙ୍କା ଅଛି। ସେମ୍ ଟୁ ସେମ୍ ଏପଟ ପତ୍ରରେ ବି ସେଇଭଳିଆ ଅଛି। ଆଳୁ ବଘରା ଅଛି, ସଜନା ଶାଗ କଳମ ଶାଗ ଭଜା ଅଛି, ଭାତ, ଅନ୍ନ, ଡାଲମା, ପିଆଜ, କଞ୍ଚା ଲଙ୍କା, ଆଚାର, ଲୁଣ, ତା ପ୍ଲସ୍ ଆମର ଯେଉଁ ଓଡ଼ିଆ ଖାଦ୍ୟର ଯେଉଁ ଆମର କଦଳୀ ପତ୍ରଟା ଜୟ ଜଗନ୍ନାଥ ତରଫରୁ କଦଳୀ ପତ୍ରଟା ଯେଉଁ ମିଳିଛି କଦଳୀ ପତ୍ରଟା ସୌଭାଗ୍ୟ। ଜୟ ଜଗନ୍ନାଥ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଜୟ ଜଗନ୍ନାଥ।